ଏବଂ 9ଟି ମେସିନ୍ ଆସିବା ପରେ 27 ଅଗଷ୍ଟ 2021 ମସିହାରେ ପ୍ରଥମ ଥର ପାଇଁ ଏଇ 9ଟି ମେସିନ୍ କାର୍ଯ୍ୟକ୍ଷମ ହୋଇଥିଲା। କିଛି ପରଫ୍ୟୁଜନିଷ୍ଟ ମଧ୍ୟ ଓଡ଼ିଶା ବାହାରକୁ ଯାଇଥିଲେ, ସେମାନେ ମଧ୍ୟ ଟ୍ରେନିଂ ନେଇକି ଆସିଥିଲେ। ତାପରେ ଇକ୍ମୋ ସହାୟତାରେ ବହୁ କୋଭିଡ୍ ରୋଗୀ ମଧ୍ୟ ଚିକିତ୍ସିତ ହୋଇଥିଲେ। କାର୍ଡ଼ିଓ ଭାସ୍କୁଲାର ସର୍ଜରୀ କଥା କୁହାଯାଉଛି, କାର୍ଡ଼ିଓଥୋରାସିସ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ 9ଟି ଇକ୍ମୋ ମେସିନ୍ ଥିଲା। ପାଖାପାଖି 1.5 ବର୍ଷ ହେଲା ସେ ମେସିନ୍ ଗୁଡ଼ିକ କାର୍ଯ୍ୟକ୍ଷମ ହେଉନଥିଲା। କିନ୍ତୁ ଖୁସିର କଥା, ଇକ୍ମୋ ଯେଉଁ ରହିଛି, ଇକ୍ମୋ ମେସିନ୍ କଥା ଯଦି ଆମେ କହିବା, ତାହେଲେ ଇକ୍ମୋ ହେଉଛି ବା ଭେଣ୍ଟିଲେଟର ଗୋଟେ ଭେଣ୍ଟିଲେଟର ହାୟର ସପୋର୍ଟିଂ ସିଷ୍ଟମ୍ ରହିଛି, ଏବଂ ଏଇ ସିଷ୍ଟମ୍ ଦ୍ୱାରା ବିଭିନ୍ନ ଜଟିଳ ଅପରେସନ୍ ମଧ୍ୟ କରାଯାଉଛି। ଏଇ ଯେଉଁ ଅପରେସନ୍ଟି କରାଯାଇଥିଲା, ତାଙ୍କର ଶ୍ୱାସ ନଳୀରେ ଗୋଟେ ବଡ଼ ମାଂସ ପିଣ୍ଡୁଳା ଥିଲା, ଏବଂ ଯେହେତୁ ଶ୍ୱାସ ନଳୀରେ ମାଂସ ପିଣ୍ଡୁଳା ଥିଲା, ତ ତାଙ୍କୁ ନିଶ୍ଚେତକ ବିଭାଗ ତରଫରୁ ନିଶ୍ଚେତକ ଦିଆଯାଇ ପାରୁନଥିଲା। ସପୋର୍ଟିଂ ସିଷ୍ଟମ୍ ଦ୍ୱାରା ଅପରେସନ୍ ହେଲା, ପାଖାପାଖି 10:30ରୁ 2:30 ପର୍ଯ୍ୟନ୍ତ ଅପରେସନ୍ ହେଲା। ଜଟିଳ ଅପରେସନ୍ ସକ୍ସେସ୍ ହେଇଛି, ଯାହା ମଧ୍ୟ ଡାକ୍ତର କହୁଥିଲେ ଯେ କେବଳ ଏଇ ଅପରେସନ୍ ନୁହେଁ, ଆପଣ ଯଦି ଦେଖିବେ ବିଭିନ୍ନ ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ ଏଇ ଇକ୍ମୋ ମେସିନ୍ ମଧ୍ୟ ବ୍ୟବହାର ହୋଇପାରିବ, ଏବଂ କାର୍ଡ଼ିଓଥୋରାସିସ୍ କାର୍ଡ଼ିଓଭାସ୍କୁଲାର ଡିପାର୍ଟମେଣ୍ଟରେ ମଧ୍ୟ ଏହି ମେସିନ୍ ରହିଛି ଏବଂ ଏହାର ଉପଯୋଗ ହୋଇପାରିବ। ଆମ ସହିତ ରିଙ୍କୁ ଲହର ଯିଏ ରହିଛନ୍ତି, ଯାହାଙ୍କର ଅପରେସନ୍ ହୋଇଛି, 21 ବର୍ଷର ଯୁବକ ଦେବଗଡ଼ ଅଞ୍ଚଳର, ତାଙ୍କର ଦାଦା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ ହେଇଥିଲା ଆକ୍ଚୁଆଲି ରିଙ୍କୁଙ୍କର, ଏବଂ କେଉଁଠୁ ଆପଣ ରେଫର ହେଇ ଏସ୍ସିବି ମେଡ଼ିକାଲ ଆସିଲେ? ତାକୁ ଆକ୍ଚୁଆଲି ଖାସଟା ଆରମ୍ଭ ହେଲା, ଖାସ ଯେଉଁ ଆରମ୍ଭ ହେଲା ପରେ ଧୀରେ ଧୀରେ ତାପରେ ଛୋଟ ମୋଟ ଦେବଗଡ଼ ନିଆହେଇଛି, ଦେବଗଡ଼ ଛୋଟ ମୋଟ ଜିନିଷ ଦେଖାଯାଏ, କିଛି ଦିନ ଭଲ ହୋଇଯିବ, ଭଲ ହୋଇଗଲା ପରେ ପୁଣି ବାହାରିବ, ତାପରେ ଧୀରେ ଧୀରେ ଦେବଗଡ଼ରୁ ପୁଣି ବୁର୍ଲା ପଠାହେଇଛି, ବୁର୍ଲା ଯାଇଛି, ବୁର୍ଲାରୁ ତାପରେ ମେସିନ୍ ପକେଇଲା ପରେ ତାପରେ ଦେଖିଲା ଗଲା ମାଂସଟିଏ ବଢ଼ିଛି ଗଲେ ତାପରେ ସେମାନେ ରେଫର କରିଦେଲେ ଏଠି କଟକ। ଆପଣ ପ୍ରଥମେ କଟକରେ ପଲିମିନାରୀ ମେଡ଼ିସିନରେ ଥିଲେ, ତାପରେ ଏଠିକି ଆସିଲେ, କେମିତି ଆସିଲେ, କ'ଣ ଡାକ୍ତରମାନେ କହିଲେ ଅପରେସନ୍? ଆଜ୍ଞା, ମୁଁ ତ ଏଟା ଜାଣିନି, ସେ ଏମାନେ ମୁଁ ଆସିଲି ପରେ ଏମାନେ ଆଗୁଆ ଆସିଲେ। ଆଚ୍ଛା, ଭାଉଜ ଆସିଲେ ଆଗୁଆ ଆସିଲେ, ସେମାନେ ଧରି ଆସିଲେ, ମୁଁ ପରେ ପହଞ୍ଚିଲି। ଆପଣ ତାଙ୍କ ମାଆ ଅଛନ୍ତି, ରିଙ୍କୁଙ୍କ ମାଆ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା, ଆପଣ କେଉଁ ଦିନ ଆସିଲେ ଏସ୍ସିବି, ଆଉ କେଉଁ ଡିପାର୍ଟମେଣ୍ଟରୁ ଏଇ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର ହେଲେ? ଆଜ୍ଞା, ମଙ୍ଗଳବାର ଦିନ ଆସିଲୁ ଏସ୍ସିବି, ଆଡ଼ୁ ଆସିଲେ ସେମାନେ ବୋଲେ ମାଂସ ପଡ଼ିଛି, ଏଠି ହେବନି, ତୁମେ ନେଇଯାଅ ହେଡ଼ି, ଆଡ଼ୁ ଆଜ୍ଞା ଆଇଲୁ ବୁଧବାର ଦିନ ହେଡ଼ି, ଏଠାକୁ ସାଙ୍ଗେ ତାଙ୍କର ସୁଜା ସାଇଲେ ଦେଲେ, ଆଜ୍ଞା ସାହସ ତ ବେଶୀ ହେଲା, ସେମାନେ ଆଡ଼ୁ କହିଲେ ଆଉ ଦେଖନ୍ତୁ ରିପୋର୍ଟ ଫିପୋର୍ଟ ଦାଖଲ ଥିଲୁ, ଆଡ଼ୁ ଦେଖିକି ଆଣିଲା, ସାର୍ କହିଲେ ତାଙ୍କର ବେଶୀ ଶ୍ୱାସଟା ବଢ଼ିଯାଇଛି, ମାଂସ ତା ଛାତିରେ ମାନେ ଟାଇଟ୍ ଅଛି। ଆପଣଙ୍କର ଅପରେସନ୍ କେତେ ସମୟ ଲାଗିଲା, କେତେ ସମୟ ପାଖାପାଖି? ଆଜ୍ଞା, 10:30 ବେଳେ ଗଲେ। ଆଜ୍ଞା, ତାଙ୍କର ଦାଦା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ଏଇ ଯେଉଁ ମେସିନ୍ ସହାୟତାରେ ଆପଣଙ୍କର ଅପରେସନ୍ ହେଲା, ଆପଣ କ'ଣ ଚାହୁଁଛନ୍ତି? ମେସିନ୍ ଗୁଡ଼ିକ ଯେହେତୁ ବ୍ୟବହାର ହେଇକି ପଡ଼ିନଥିଲା, ଗରିବ ଲୋକ ମାଗଣାରେ ଚିକିତ୍ସା ପାଇପାରିବେ? ଆଜ୍ଞା, ବହୁତ ଖୁସି ଲାଗୁଛି, ମୋ ପୁତ୍ର ବଞ୍ଚିଗଲା, ବହୁତ ଖୁସି, ମେସିନ୍ ଗୁଡ଼ାକ ଥିବା ଦୂରୁ ମୋ ପୁତ୍ର ଆଜି ବଞ୍ଚି, ଆଉ କ'ଣ କହିବି, ଗରିବ ଲୋକମାନେ ଗରିବ ଲୋକ ଆଜ୍ଞା ସହାୟକତା ମିଳିଛି, ବହୁତ ଖୁସି ଲାଗୁଛି। ଆପଣ ଶୁଣୁଥିଲେ ଭାବ ବିହ୍ୱଳ ହେଇପଡ଼ୁଛନ୍ତି ତାଙ୍କ ଦାଦା, କାରଣ ଗରିବ ଲୋକ ଯେତେବେଳେ ଦେବଗଡ଼ରୁ କଟକ ମେଡ଼ିକାଲ ଆସୁଛନ୍ତି, ସେତେବେଳେ କେବଳ ବାଟ ଖର୍ଚ୍ଚ ଛାଡ଼ିଦେଲେ, ଯାହା ଖର୍ଚ୍ଚ ରହିଛି ସମ୍ପୂର୍ଣ୍ଣ ଖର୍ଚ୍ଚ ମାଗଣାରେ ହେଇଛି, ଏତେ ଯଦି ଆମେ କହିବା ଏକ୍ସପେନ୍ସିଭ୍ ଅପରେସନ୍, କିନ୍ତୁ କଟକ ଏସ୍ସିବି ମେଡ଼ିକାଲରେ ମାଗଣାରେ ହେଇପାରିଛି, ଏ ସବୁଠୁ ବଡ଼ କଥା। Success can be simple with TSG Gurukul. Endless career. Right move for bright future. TSG Gurukul. Phone 94387-82020.